ପିଲାମାନେ ଆସ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। ଥରେ କ'ଣ ହେଇଛି ନା, ଗୋଟିଏ ଭିକାରୀ ଭିକ୍ଷା ବୃତ୍ତି କରି ଚଳୁଥିଲା। ସେ ଭାବିଲା, ମୋର ତ ସଞ୍ଚୟିକାରେ ବହୁତ ଧନ ସଞ୍ଚୟ ହୋଇସାରିଲାଣି, ବର୍ତ୍ତମାନ ମୁଁ ତୀର୍ଥାଟନ କରିବାକୁ ଯିବି। ସେ ତୀର୍ଥାଟନ କରିବାକୁ ସେଇ ସଞ୍ଚୟିକାଟିକୁ ଧରି ବାହାରି ପଡ଼ିଲା। ଯେତେବେଳେ ସେ ବାଟରେ ଯାଉଥିଲା, ମନରେ ଶଙ୍କା ସୃଷ୍ଟି ହେଲା। ସେ କହିଲା, ମୁଁ ତ ଠିକ୍ରେ ସ୍ନାନ କରିନାହିଁ, ଭଗବାନଙ୍କୁ ଦର୍ଶନ କରିବି କେମିତି? ସେତିକି ବେଳେ ଗୋଟିଏ ନଦୀ ପଡ଼ିଲା। ସେ ଦେଖିଲା, ଏହି ନଦୀରେ ସ୍ନାନ ସାରି ମୁଁ ଭଗବାନଙ୍କ ପାଖକୁ ଯିବି। ଭାବି ସେଠାରେ ରହି କେମିତି ଗାଧେଇବ? ସଞ୍ଚୟିକାଟି ପାଖରେ ରହିଛି, କାହାକୁ ଦେଲେ କିଏ ଧରିକି ଚାଲିଯିବ। ସେଇ ଆଶା ଭୟରେ ସେ କ'ଣ କଲା ନା, ଭାବିଲା, ହଁ ଏଇ ବାଲିରେ ମୁଁ ତାକୁ ପୋତିଦେବି, କିଛି ସମୟ ପରେ ଆସି ତାକୁ ବାହାର କରି ପୁଣି ନେଇଯିବି। ବାଲିରେ ପୋତିଦେଲା। କହିଲା, ଆରେ ମୁଁ ତ ଚିହ୍ନିବି କେମିତି? ବାଲିରେ ସିନା ପୋତିଦେଲି, ମୋ ସଞ୍ଚୟିକାଟା ଏଇଠି ପୋତିଛି, କେମିତି ଚିହ୍ନିବି? ସେଥିପାଇଁ ସେ ସେଠାରେ ଗୋଟିଏ ତା ଉପରେ ଗୋଟିଏ ସୁନ୍ଦର ବାଲି ଲିଙ୍ଗଟି ବନେଇଦେଲା। ହାତରେ ଧରିଥିବା ଫୁଲଟିକୁ ସେଠାରେ ଦେଇଦେଲା। ଭାବିଲା, ମୁଁ ଯେତେବେଳେ ଗାଧେଇକି ଆସିବି ଏଇ ଫୁଲ ବାଲି ଲିଙ୍ଗଟିକୁ ଚିହ୍ନି ପାରିବି। ତେଣୁ ସେ ସ୍ନାନ କରିବାକୁ ଚାଲିଗଲା। ସେହି ସମୟରେ ଅନେକ ଲୋକ ଆସିଲେ, ଦେଖିଲେ। ସେମାନେ ସବୁ ଭାବିଲେ କ'ଣ ନା, ଯିଏ ଯାଉଛି ଏଠାରେ ଗୋଟେ ବାଲିଲିଙ୍ଗ କରୁଛି, ସ୍ନାନ କରିବାକୁ ଯାଉଛି। ଭାବି ସମସ୍ତେ ଗୋଟିଏ ବାଲିଲିଙ୍ଗ କରି ସ୍ନାନ କରିବାକୁ ଗଲେ। ଭିକାରୀଟିର ସ୍ନାନ ଯେତେବେଳେ ସରି ଆସିଛି, ସେ ଉପରକୁ ଉଠି ଆସି ଦେଖେ ତ ବହୁତ ସାରା ବାଲିଲିଙ୍ଗ ହୋଇସାରିଛି। ସେ ଛାନିଆ ହୋଇ ଭାବିଲା, ମୋ ବାଲିଲିଙ୍ଗଟି କେଉଁଠି, ମୁଁ କେମିତି ଚିହ୍ନିବି? ତାପରେ ସେ ସେଇ ବାଲିଲିଙ୍ଗ ଗୁଡ଼ିକୁ ଭାଙ୍ଗିବାରେ ଲାଗିଲା। ଗୋଟିଏ ଗୋଟିଏ ଭାଙ୍ଗି ଦେଖିଲା ତା ତଳେ ତା'ର ସଞ୍ଚୟିକାଟି ଅଛି ନା ନାହିଁ। ଏହା ଲୋକେ ବୁଝିପାରିନଥାନ୍ତି। ସେମାନେ ଭାବୁଥାନ୍ତି, ଏ ଚଣ୍ଡାଳଟିଏ ଭଗବାନଙ୍କର ବାଲିଲିଙ୍ଗକୁ ଭାଙ୍ଗି ଦେଉଛି। ଏହା ଭାବି ସମସ୍ତେ ମିଶି ସେହି ଭିକାରୀଟିକୁ ତା ପିଠିରେ ଦୁଇଟି ଥୋଇଲେ। ସେ ମାଡ଼ ଖାଇସାରି ସେଠାରୁ ପାଗଳ ଭାବି ତାକୁ ସେଠାରୁ ଘଉଡ଼ି ଦେଲେ। ମାଡ଼ ଖାଇସାରି ଭିକାରୀଟି ନୟାନ୍ତ ହୋଇ ସେଠାରୁ ଦୌଡ଼ି ପଳାଇଲା। ଏହା କହିବାର ତାତ୍ପର୍ଯ୍ୟ ଏହିକି ଯେ, ଲୋକମାନେ କୌଣସି କଥାକୁ ବୁଝନ୍ତି ନାହିଁ, ଜଣେ ଅନ୍ୟକୁ ଅନୁସରଣ କରନ୍ତି। ସେହି ବାଲିଲିଙ୍ଗଟିକୁ ଦେଖି କେହି କିଛି ବୁଝିପାରିନଥିଲେ କି ବୁଝିବା ପାଇଁ ଚେଷ୍ଟା କରିନଥିଲେ। ଦେଖିଦେ, ଜଣେ ଜଣକୁ ଅନୁସରଣ କରି ବହୁତ ସାରା ବାଲିଲିଙ୍ଗ କରିଦେଇଥିଲେ, ଯଦ୍ୱାରା ସଞ୍ଚୟ କରିଥିବା ଭିକାରୀଟି ବହୁତ କଷ୍ଟ ପାଇଥିଲା। ଏହା ହେଉଛି ଗତାନୁଗତିକ ଲୋକାହା ନ ପରମାର୍ଥିକାହା। କୌଣସି ଲୋକ ଭକ୍ତ ନୁହନ୍ତି, ଜଣକୁ ଜଣେ ଦେଖି ତୀର୍ଥାଟନ କରିବାକୁ ଯାଆନ୍ତି, ମଜା ଉଠାଇଥାନ୍ତି। ଏହା ଠିକ୍ ନୁହଁ। ଆମେ ଭକ୍ତି ସହକାରେ ଯେକୌଣସି କାର୍ଯ୍ୟ କରିବା, ଭାବିଚିନ୍ତି କାମ କରିବା, ଏହାର ତାତ୍ପର୍ଯ୍ୟ। ଜୟ ହିନ୍ଦ।